ପିଇବା, ପାନ କରିବା, ମଦ୍ୟପାନ କରିବା ବା ମଦ ପିଇବା, ଏହାକୁ ଆମେ ଇଂଲିଶରେ ଡ୍ରିଙ୍କ କୁହନ୍ତି। ଡ୍ରିଙ୍କ, ଡ୍ରିଙ୍କ ଗୋଟିଏ ବର୍ବ, ଗୋଟିଏ କ୍ରିୟା। ଏହାର ଫାଷ୍ଟ ଫର୍ମ ହେଲା ଡ୍ରିଙ୍କ, ସେକେଣ୍ଡ ଫର୍ମ କିମ୍ବା ପାଷ୍ଟ ଫର୍ମ ହେଲା ଡ୍ରେଙ୍କ, ଥାର୍ଡ଼ ଫର୍ମ କିମ୍ବା ପାଷ୍ଟ ପାର୍ଟିସିପଲ ଫର୍ମ ହେଲା ଡ୍ରଙ୍କ, ପ୍ରେଜେଣ୍ଟ ପାର୍ଟିସିପଲ ଫର୍ମ କିମ୍ବା ଆଇଏନ୍ଜି ଫର୍ମ ହେଲା ଡ୍ରିଙ୍କିଂ, ଫିଫ୍ଥ ଫର୍ମ ଡ୍ରିଙ୍କସ। ଏକ୍ଜାମ୍ପଲ ଦେଖନ୍ତୁ, ସେ ତିନି ଗ୍ଲାସ୍ ପାଣି ପିଇଲେ, ହି ଡ୍ରେଙ୍କ ଥ୍ରୀ ଗ୍ଲାସେସ୍ ଅଫ୍ ୱାଟର, ହି ଡ୍ରେଙ୍କ ଥ୍ରୀ ଗ୍ଲାସେସ୍ ଅଫ୍ ୱାଟର। ସେ ଗୋଟିଏ ଗ୍ଲାସ୍ କ୍ଷୀର ପିଉଥିଲେ, ହି ୱାଜ୍ ଡ୍ରିଙ୍କିଂ ଏ ଗ୍ଲାସ୍ ଅଫ୍ ମିଲ୍କ, ହି ୱାଜ୍ ଡ୍ରିଙ୍କିଂ ଏ ଗ୍ଲାସ୍ ଅଫ୍ ମିଲ୍କ। ସେ ଧୂମପାନ କରେ ନାହିଁ କି ମଦ ପିଏ ନାହିଁ, ସି ଡଜଣ୍ଟ ସ୍ମୋକ୍ ଅର୍ ଡ୍ରିଙ୍କ, ସି ଡଜଣ୍ଟ ସ୍ମୋକ୍ ଅର୍ ଡ୍ରିଙ୍କ। ମୁଁ ଥଣ୍ଡା ପାଣି ପିଇବାକୁ ଚାହୁଁଛି, ଆଇ ୱାଣ୍ଟ ଟୁ ଡ୍ରିଙ୍କ କୋଲ୍ଡ ୱାଟର, ଆଇ ୱାଣ୍ଟ ଟୁ ଡ୍ରିଙ୍କ କୋଲ୍ଡ ୱାଟର। ମୁଁ ଗୋଟିଏ କପ୍ ଚା ପିଇଛି, ଆଇ ହ୍ୟାଭ୍ ଡ୍ରଙ୍କ ଏ କପ୍ ଅଫ୍ ଟି, ଆଇ ହ୍ୟାଭ୍ ଡ୍ରଙ୍କ ଏ କପ୍ ଅଫ୍ ଟି।